ନମସ୍କାର ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ଏଇଟା ଆମେ ଅନୁଗୁଳରେ ଅଛୁ, ଆଉ ଆମେ ବେବିଙ୍କ ଘରେ ଯେଉଁ ଥିଲୁ, ବେବିଙ୍କ ଘର ମୋତେ ବହୁତ ସୁନ୍ଦର ଲାଗିଥିଲା, ସେଥିପାଇଁ ମୁଁ ବେବିଙ୍କ ଘରକୁ ଟିକେ ସୁଟିଂ କରିନେଇଥିଲି, ମାନେ ଭିଡ଼ିଓରେ କରିନେଇଥିଲି କି ଆପଣମାନଙ୍କୁ ଟିକେ ଦେଖେଇ ବୋଲି। ତ ଚାଲନ୍ତୁ ଦେଖିବା ବେବିଙ୍କ ଘର ଭିତର, ଯାହା ଟିକେ ପାଇଛି ସବୁ କରିଛି, ମୋତେ ବହୁତ ଭଲ ଲାଗିଥିଲା ଘରଟା, ସେଥିପାଇଁ କରିନେଇଥିଲି। ଛିଡ଼ା ହେଇଛ ହେ ଲୋ, ହିରୋଇନ ଆଗରୁ ଯାଇକି ଛିଡ଼ା ହେଇଯାଇଛି। ଚାଲ, ସେ ପୁରା ପୂଜା କରିବା ପାଇଁ ରେଡ଼ି। ଦେଖେଇ ଦେଉଛି ମୁଁ ଟିକେ, ବେବି ଡାକିବି ନା ଭାରତୀ ଡାକିବି ନା କ'ଣ ଡାକିବି ମୁଁ ଜାଣିପାରୁନି। ବନେଇ ଦେଇଛି ଟିକେ ହେଲା, ଫୁଲ ଗଛ ତୁଳସୀ ଗଛ ଖାଲି ଗୋଟା ଗାଡ଼ିକୁ ଜାଗା ହିଁ ନାହିଁ ଲଗେଇବା ପାଇଁ, କ'ଣ କରିବୁ ଜାଗା ହିଁ ନାହିଁ। ପୂଜା କରିବା ଲୋକଟି ମାନେ ଝିଅଟି ବଢ଼ିଆ ସେ ପୂଜା କରୁଛ ନା, ଇଚ୍ଛା ଖାଉଛୁ କ'ଣ ଖାଉଛୁ, ଖାଇବୁ ତରକାରୀ ବହୁତ ଭଲ ଲାଗିଲା। ମାନେ ମାଉସୀଙ୍କୁ ଦେଖା କରିକି ମାନେ ଏତେ ମୁଁ ଖୁସି, ଅନୁଗୁଳ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ଆଉ ବେବିଙ୍କୁ ଦୁଇ ଜଣ ସମସ୍ତଙ୍କୁ, କିନ୍ତୁ ବେବି ଆଉ ମାଉସୀଙ୍କୁ ଦେଖା କରିକି ମାନେ ଅନୁଗୁଳ ଫାର୍ଷ୍ଟ ଟାଇମ୍ ଆସିଲି, ମାନେ ମୋ କ'ଣ କୁହନ୍ତି ସେଇଟା ପୁରା ସାର୍ଥକ ହେଇଗଲା ଅନୁଗୁଳ ଆସିବା ମୋର ସତରେ, ବହୁତ ବହୁତ ଫାର୍ଷ୍ଟ ଟାଇମ୍ ଆସିଲି, ଏତେ ଭଲ ଲାଗିଲା, ଆପଣମାନଙ୍କ ପାଇଁ ବି ଭଲ ଲାଗିଲା ବେଶୀ, ମାନେ ସତରେ ଆସିବ ଆଉ କେତେବେଳେ ଆଉ, ହେଲା ରହିଲୁ ଆଉ ଆମ ଏରିଆ ଟିକେ ଦେଖେଇଦେବ ନା କି ବ୍ଲଗ୍। ଏଇଟା ହେଉଛି ଘରଟା, ବଢ଼ିଆ ଲାଗିଲା ଘରଟା, ଆଉ ଟିକେ ବାହାରୁ ଦେଖେଇ ଦେଉଛି କ'ଣ ହେଲା, କପଡ଼ା କ'ଣ ହେଲା ଘର
ଘରଟା ତ ଆଉ କପଡ଼ା ଶୁଖିବନି ଆଉ କ'ଣ ଆମ ଶିକୁ ଇଏ ହଉ ହେଲା ଦେଖାବା ପୁଣି ଦେଖାବା ପୁଣି ଆଉ ରହୁଛି ମୁଁ ହଁ ନମସ୍କାର ସବୁ ଜିନିଷ ଆଣିଲ ଆମେ ଚାଲିଲୁ ଏବେ ଏଇଟା ହଉଛି ମାଉସୀଙ୍କ ଘର ଦେଖା ଆଜି ବି ଆମେ ଚାଲିଲୁ ମୋ ପିଉସି ଶାଶୁଙ୍କ ଘରକୁ ଏବେ ଚାଲିଲୁ ରିଚା କୁଆଡ଼େ ଗଲୁ କ'ଣ ପ୍ରେଜେଣ୍ଟ ପକଉଛୁ ଆମେ ଚାଲିଲୁ ଏବେ ଆମେ ଏଇନା ଆସିକି ମୋ ପିଉସିଙ୍କ ଘରେ ପହଞ୍ଚିଗଲୁ ଏବେ ପିଉସିଙ୍କ ଘରକୁ ମୁଁ ଏକା ଯାଉଛି ବକ ବକ ହଉଛି ବସିଗଲୁ ଖାଇବାକୁ ନାନୀ ମାନେ କହିବାକୁ ଲାଜ ଲାଗୁଛି କି ମୋ ପିଉସି ଶାଶୁ ହେଲା ସିଏ ଭଉଣୀ ଭାବିବେ ସାନ ଭଉଣୀ ସାନ ଭଉଣୀ ଭାବିବେ ସେଇଥିପାଇଁ ମାନେ ସୁନ୍ଦରୀ ପିଉସି ଶାଶୁ ମୋର ଗର୍ବ ନା ପିଉସି ଶାଶୁ ଗୋଟେ ସୁନ୍ଦରୀ ପିଉସି ମୁଁ ପିଉସି ମୋ ପୁତୁରା ବୋଉ ପୁତୁରା ବୋଉ ଆମ ନାତୁଣୀ ଡାଇରିକା ପୁତୁରା ଛିଡ଼ା ହେଲ ଦେଖିବ ମିଠି ମୋ ବାପା ପୁତୁରା ହଁ ଏବେ ଆମେ ଚାଲିଲୁ ଅନୁଗୁଳରୁ କଟକ ପାଇଁ ବୁଲାବୁଲି ସରିଗଲା ଏବେ ଚାଲିଲୁ କଟକ ଆମେ ଅନୁଗୁଳରୁ କଟକ ଗଲା ରାସ୍ତାରେ କି ବର୍ଷା ହଉଛି ବଢିଆ ଲାଗୁଛି ବର୍ଷାରେ ଗାଡ଼ିରେ ବସିକିନା ଲଙ୍ଗ ଡ୍ରାଇଭରେ ଗଲେ ବଢିଆ ଲାଗେନି ଝିଅ ତମେ କୁହ କେମିତି ଲାଗେ ମତେ ପୁରା ଚାକାସ ଲାଗେ ଆମେ ଏବେ ଚାଲିଲୁ ଘରକୁ ବର୍ଷା ଜୋର ହେଲାଣି ଗୋଟେ ବର୍ଷା ହେଉଛି ରାସ୍ତାରେ ଗୋଟେ ଗୋଟେ ଜାଗାରେ ବର୍ଷା ହେଉଥାଏ ଗୋଟେ ଗୋଟେ ଜାଗାରେ ପୁରା ବର୍ଷା ଛାଡ଼ି ଯାଇଥାଏ ଏମିତି ହେଉଥାଏ ଆମେ ସବୁ ଦେଖି ଦେଖି ଆସିଲୁ ଆଉ ଏତେ ଥକି ଯାଇଥିଲୁ ଯେ ଆଉ ଭିଡ଼ିଓ କରିବା ପାଇଁ ବିଲକୁଲ ମନ ହେଉନଥିଲା ଘରକୁ ଆସିକି ଆଉ ଭିଡ଼ିଓ କରିପାରିନଥିଲି ତ ରାସ୍ତା ରାସ୍ତା ହିଁ କରି କରିକି ଯାହା ପଳାଇ ଆସିଥିଲି ସେଇଥିରେ ମୁଁ ସବୁ ଭିଡ଼ିଓ ଶେଷ କରିଦେଲି ଗାଈ ସବୁ ଯାଉଛନ୍ତି ସନ୍ଧ୍ୟାବେଳେ ଗାଈ ସବୁ ଯାଉଛନ୍ତି କେତେ ବଢିଆ ଲାଗୁଛି ଏଇସବୁ ଦେଖିବା ପାଇଁ ଝିଅ ଦେଖିଲୁ ସବୁ କେତେ ବଢିଆ ଲାଗୁଛି କହ ବହୁତ ନା ଏବେ ଆମେ ଘରକୁ ଆସିଲା ରାସ୍ତାରେ ଯେଉଁ ଏଇ ରାସ୍ତା ତାଙ୍କୁ ବହୁତ ସୁନ୍ଦର ଲାଗିଥିଲା ମୁଁ ଏଇ ରାସ୍ତାର ଟିକେ ଭିଡ଼ିଓ କରିନେଇଥିଲି ଆଉ ବାସ୍ ଏତିକି ବର୍ଷା ପୁରା ବର୍ଷା ପୁରା ନାଚିନା ହେଲାଣି